ମୋ କାମ ସଇଲା ଭାଇ ଭାଇ ମୁଁ ଆପଣଙ୍କ ପାଖରେ 4 ଦିନ ହେଲା ଫୋନ୍ ଲାଗୁଛି ହେଲେ ଆପଣଙ୍କ ଫୋନ୍ ଜମା ଲାଗୁନି। ଆରେ ଆକାଶ ଭାଇ ବୋଲି ଗୋଟେ ସୁନ୍ଦର ଝିଅଟିଏ ନେଇ ଆସିବା। ଏମିତି ସେମିତି ଝିଅ ହେଲେ ଚଳିବନି। ସାକ୍ଷାତ ରୂପରେ ଗୁଣରେ ଲକ୍ଷ୍ମୀ ପ୍ରତିମାଟେ ହୋଇଥିବ। ହଁ ସାବିତ୍ରୀ ସାଙ୍ଗ ହେଇଯିବ। ଆକାଶ ତମେ ମତେ ଗାଡ଼ିରେ ଏକାଠି ଛାଡ଼ି ଦେଇକି ଏଠି କଣ କରୁଛ? ଆଚ୍ଛା ଇଏ ତମ ବଡ଼ ଭାଇ ଆଉ ଭାଉଜ ନା? ହଁ ଆକାଂକ୍ଷା ଏ ମୋ ବଡ଼ ଭାଇ ଏ ମୋ ଭାଉଜ। ଆରେ ଆକାଶ ଏ ଝିଅ ଭାଇ ମତେ ମତେ କ୍ଷମା କରିଦେବ ଭାଇ ମୁଁ ଆପଣଙ୍କୁ ନ ଜଣେଇ ଆକାଂକ୍ଷାକୁ ମ୍ୟାରେଜ୍ କରିସାରିଛି। ଏ ଆକାଶ ତୁ ଏତେ ବଡ଼ ନିଷ୍ପତ୍ତି ନେଲା ପୂର୍ବରୁ ଏ ଭାଇକି ଟିକେ ପଚାରି ପାରିଲୁ? अरे किरे पवन एटे कौन करछु किरे छाले आपण कोन पाई मते मालिले छाले अरे मुसा छाले आपण मु कोन आत्महत्या करे नहीं नहीं रे पवन नहीं तू ड्यूटी करिया बदले कहां सागर गपुतिल किरे छाले मु मसाडे बोलते को प्रार्थना करू कौन है मशा के बड़े देवता है अरे मो आगे मिछ कथा कहूँ छाले मशा का देवता हो तू कि नहीं मो पाई के तू सब बड़ा देवता ताको दया हेले आम घरे कुआ कुआ बड़ा आश्चर्य कथा कहूँ मशा दया कले तो घरे कुआ कुआ हम आपण फैक्ट टिके बुझतो मशा तो दारू रक्षा पाइला पाई मो बिना मशारी रे सुए ना आउ मो रंगवती मशारी बांधिले सुए ना सारे ताले कोत मो घरे केमिति कुआ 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 अरे ये गोटे बड़ सांघातिक समस्या अरे ताले तुम एपर्यंत बापा हैन केमिति हेबी आलिया केमिति हेबी मशा मानक दारू रक्षा पाइया पाई मो स्त्री रंगवती से घरे शोइले मु ए घरे शोइली पिला कौन बुलू तू तेरा ए पागल बंद कर जा ड्यूटी कर बुझा छाड़े छाड़े ये सुनना आपण घरे मशा नाती मु कौन तो भलिया नर्दमा पाखे घर करछि मु बा फ्लाट रे रहउछि मशा
ସାର୍ ଆପଣ ଦିନେ ଖଣ୍ଡେ ମୋତେ ଫ୍ଲାଟ୍ଟା ଛାଡ଼ନ୍ତେନି? ଆରେ ପବନ ସେଟା ମୋ ଘର ନା ହୋଟେଲରେ ଲଜ୍ ଭାବିଲି କିଏ? ଖାଲି ମୋ ସ୍ତ୍ରୀ ରଙ୍ଗବତୀ ପ୍ରେଗନେଣ୍ଟ ହେଇଗଲେ ମୁଁ ଆପଣଙ୍କ ଘର ଛାଡ଼ିକି ପଳେଇବି। ଏ ପବନ ମତେ ରଗାନା କହୁଛି। ସାର୍ ଆପଣ ଜମା ଫ୍ୟାକ୍ଟଟା ବୁଝୁନାହାନ୍ତି ସାର୍। ଆପଣ ଦିନେ କହିଲେ ଛାଡ଼ନ୍ତୁ। କାହିଁକି ଛାଡ଼ି ତତେ କଣ ହେଇଛି କି? ସାର୍ ଆପଣ ଦିନ କେଇଟା ଛାଡ଼ିଲେ ମୋ କେନାଟେ ହେଇଯାନ୍ତା, ମୁଁ ବାପା ହେଇଯାନ୍ତି। କଣ ହେଲା? ମୋ ଘର ହୋଟେଲରେ ଲଜ୍ ଭାବିଲି କିରେ? ସାର୍ ସାର୍ ଏ ଗୋଟାଏ ଦିନ ଛାଡ଼ନ୍ତୁ, 48 ଘଣ୍ଟା ନହେଲେ ଛାଡ଼ନ୍ତୁ। ସାର୍ ଆମେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ହେଇଗଲେ ମୁଁ ଆପଣଙ୍କ ଘର ଛାଡ଼ିକି ପଳେଇବି। ପବନ ମତେ ରଗାନା। ଆଉ ପଳେଇବେ 10 ଟଙ୍କିଆ ମଶା ଧୂପବତୀ ନବାକୁ ଜମା ଭୁଲିବେନି। ଏ ପବନ ମୁଁ ଇନ୍ସପେକ୍ଟର ପଞ୍ଚୁ ପାହାଣ, ମୋ ଦଣ୍ଡଟା ଭାରି ଟାଣ, ଏକା ପରେ କରିଦେବି ଲହୁ ଲୁହାଣ। ମୋତେ ଭାରି ସାହସ, ତୋ ସ୍ତ୍ରୀକୁ ତୁ ଏଠି ପ୍ରେଗନେଣ୍ଟ କରିବୁ, ତୁ ଯାଇକି ବାହାରେ ବୁଲିବି ଶଳା। କରିବା ପାଇଁ କହିଲେ କଣ ନା ବଡ ଭାଇ ଭାଉଜ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଠୁ ଯିବି। କହିଲା ଯିବି ଏଠି ମୁଁ। ଚାଲ। ମୁଁ ତମ ହାତ ଯୋଡୁଛି ରେ, ତମ ଗୋଡ ତଳେ ପଡୁଛି, ତମେ ମାନେ ଘର ଛାଡି ଯାଅନି ରେ, ତମେ ମାନେ ଘର ଛାଡି ଯାଅନି। ତୁ ସାନ ବୋହୁ ଟିକେ ବୁଝାରେ ଭାଇ, ତମେ ମାନେ ଘର ଛାଡି ଯାଅନି। ଏ ସାନ ବୋହୁ ତମେ ଯଦି କହିବ ମୁଁ ଏଟାକୁ ତଞ୍ଚିଆ ମାରି ଏ ଘରୁ ବିଦା କରିଦେବି, ଏ ଘରୁ ତଞ୍ଚିଆ ମାରି ବିଦା କରିଦେବି। ହେଲେ ତମେ ମାନେ ଯାଅନି ରେ, ମୁଁ ତମ ଘର ତଳେ ପଡୁଛି, ତମ ହାତ ଧରୁଛି, ତମେ ମାନେ ଯାଅନି। ବହୁତ ଅବୁଝା ଝିଅ, ସେ ଯାହା ବୁଝିଥିବେ ସେଥିରୁ କେବେ କରିବେ। ବରଂ ଭଲ ହବ ମୁଁ ତାଙ୍କ କଥା ମାନି ତାଙ୍କ ସହିତ ଚାଲିଯାଉ। ହଁ ଭାଇ, କିଛି ଦିନ ଗଲା ପରେ ମୁଁ ବୁଝେଇ ସୁଝେଇ ଆଗାକୁ ଏ ଘରକୁ ନେଇ ଆସିବି। ଓ ଆସୁଛି ଭାଇ। আমাদের প্রোগ্রাম
ছাড়ি দিয়ে আসবি তোর সাহায্য মোর জমা ବି দরকার নেই মুই একুটিয়া যাইপারিবি ଓହୋ ଦିଦି ତୁମେ ଏମିତି ରାଗୁଛ କାହିଁକି ତମ ଭଳି ସୁନ୍ଦରୀ ଝିଅମାନେ ରାଗିବାଟା ଆଦୌ ଉଚିତ ନୁହେଁ ଆଉ ତା ଛଡ଼ା ସନ୍ଧ୍ୟା ହେଲାଣି ଆଉ ତମେ ଏକୁଟିଆ ଗଲେ ବାଟରେ ନିଶ୍ଚିତ ଦୁର୍ଘଟଣା ଘଟିପାରେ ତେଣୁ ମୁଁ କହୁଛି ଚାଲ ମୁଁ ତୁମକୁ ଛାଡ଼ି ଦେଇ ଆସିବି ଥରେ କହିଲି ନା ତୋ ସାଙ୍ଗରେ ଯିବିନି ବୋଲି ତେଣୁ ବେଶୀ ଅଭଦ୍ରାମି ନ କରି ନିଜର ବାଟରେ ଯା अरे बिनी तमरी भरी सुंदरी झीलମାନଙ୍କ सहित ଅଭଦ୍ରାମ ଆଉ ତା ସହିତ କରିବି ସେଦିନର ମାଡ଼ଟା ବୋଧେ ଭୁଲି ଯାଇଛୁ ନୁହେଁ ସେଦିନର ମାଡ଼ର ବଦଳ ନେବା ପାଇଁ ମୁଁ ସୁଯୋଗ ଖୋଜୁଥିଲି ଆଉ ଆଜି ଯେତେବେଳେ ସେ ସୁଯୋଗ ଆସିଛି ମୁଁ କ'ଣ ତାକୁ ସହଜରେ ହାତ ଛଡ଼ା କରି ତୁ କ'ଣ ଭାବିଛୁ ଝିଅମାନେ କ'ଣ ଉପଭୋଗର ସାମଗ୍ରୀ ତୁ ଯେତେବେଳେ ଯାହା ଚାହିଁବୁ ତାହା କରିବୁ ଶୁଣ ବିଶାଲ ତୋର ବେଶୀ ଅଭଦ୍ରାମି ପଡ଼ିଯାଉଛି ତୁ ଚୁପଚାପ ଏଠୁ ଚାଲିଯା ମୋତେ ମୋ ବାଟରେ ଯିବାକୁ ଦେ ଆଲୋ ହେ ଆରେ ଯେତେବେଳେ ମୁଁ ଏ ଛନ ଛନିଆ ହରିଣୀଟାକୁ ଝାବୁଡ଼େ ପଡ଼ିଛି ତାକୁ ପରେ ସହଜେ ଛାଡ଼ିଦେବି ଆଲୋ ତୋ ପଛରେ ମୁଁ ଗୋଡ଼ଉଥିବି ଆଉ ତୁ ଚିତ୍କାର କରି କହୁଥିବୁ ମୋତେ ଛାଡ଼ି ଦେ ତୋତେ ହାତ ଯୋଡ଼ିଛି ତୋତେ ଡାଉରା ଅଛି ମୋତେ ଛାଡ଼ି ଦେ କେହି ଶୁଣିବେନି ଆଲୋ ଟିକେ ବାଘ ବତାରି ଖେଳ ଖେଳିବା ଆଲୋ ଦିଦି ଆଲୋ ମୋ କଥାରେ ଅବାଧ୍ୟ ହେଲୁ ତୁ ଯଦି ମୋ କଥାରେ ରାଜି ହେଇଯାଇଥାନ୍ତୁ ତାହେଲେ ତୁ ତୋ ବାପାକୁ କହିଥାନ୍ତୁ ବାପା ମୁଁ ବାହା ହେବି ସେଇ ପୁଅକୁ ହେଲେ ତୁ ଆଜି ମୋ କଥା ରାଜି ହେଲୁ ନାହିଁ ଇନ୍ସପେକ୍ଟର ପଛକୁ ହଣ ମୋ ଦଣ୍ଡଟା ଭାରି ଟଣ ଏକା ଥରକେ କହିଦେବି ନହୁଲୁ ଆଣ
ଦୋଷ ଦେଇଛି ରେ କଣ ହେଲା? ସେ ମୋ ସାଙ୍ଗେ ଚର୍ଚ୍ଚ ବୁଲୁଛି ତୁ କଣ ଏରିଆରେ ପୁଣି ଏମିତି କାମ? ଏବେ କିଏ ତୁ? ଏଇ ସାତ କାହାକୁ କଣ କହୁଛ ଜାଣିପାରୁଛ? ମୁଁ ହଉଛି ଶମ୍ଭୁ ପାଇକ ରାୟ ପୁଅ ବିଶାଲ ପାଇକ ରାୟ। ଆରେ ଯା! ତୁ ଯିଏ ଦିଅ ଆଇନ ଆଗରେ ସମସ୍ତେ ସମାନ। ଚାଲ ମୋ ସାଙ୍ଗରେ ଥାନାକୁ ଚାଲ। ତୁ ମୋତେ ଥଣ୍ଡାକୁ ନେବୁ ଏ ବିଶାଳକୁ ତୁ ଥଣ୍ଡାକୁ ନେବୁ। ଚାଲ କଣ କହିବୁ? କେତେ ତାକତ ଅଛି ସେ ମୋ ଠାରୁ ତତେ ଛଡ଼େଇ ନବ। ଥାନାକୁ ଯାଇ ଗୋଟେ ଏଫଆଇଆର ଦେ। ତାର ଅବସ୍ଥା ମୁଁ କଣ କରୁଛି ତୁ ଦେଖିବୁ। ମୁଁ ତମକୁ ହାତ ଯୋଡ଼ୁଛି ଭଉଣୀ, କ'ଣ ହେଇଛି ସତ କଥା କୁହ। ସତ କଥା କହିଲେ ସିନା ମୁଁ ଜାଣିବି କ'ଣ ହେଇଛି। ଶୁଣିବା ଭାଇ ମିଳିବ ତମେ କୋଉଠି ସମୟ ଆସ ଯିବା ମୋ ସାଙ୍ଗରେ ଆସ ଯିବା ଆସ। ପୁଣି ଭୟ କର ନା, ମୁଁ ହେଉଛି ଜଣେ PLV ମାନେ ପାରା ଲିଗାଲ ଭଲ୍ୟୁଣ୍ଟର। ଲୋକମାନଙ୍କ ମଧ୍ୟରେ ଆଇନ ସଚେତନତା ସୃଷ୍ଟି କରିବା ହେଉଛି ମୋର କାମ। ମୁଁ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଫିସକି ତୁମକୁ ନେଇଯିବି। ସେଠାରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ତୁମକୁ ସବୁ କଥା ବୁଝେଇବି। ଆସ ଆସ ଯିବା ଆସ। अरे सावित्री मुड़ा एमितिया जीवन पाई समस्या मो पिछा छाड़ुनी। अरे सावित्री अरे बैंक रू आसी चिठी आई 7 दिन भीतर लोन परिशोध न कले ए घरटा अमर निर्लाभ। सावित्री पर झुआ को दोष दे किसी लाभ नहीं। आपण सिद्धांत भांगी मु कहबी काहाकू। ମଉସା ନମସ୍କାର। नमस्कार। ମୁଁ ଆପଣଙ୍କ ଝିଅ। अरे बाबा बिन्नी मो झियो हेले बाबा से अपनी कांदुची काहेकी कौन तो रही मो बिन्नी रो कौन है बाबा? बाबा तुम दीपक भाई को जानी छो अरे मां से होचे मोर पिला बड़ संग नरहर पुओ मो ताको भलो भाबरे जाने। अरे दीपक मो बिन्नी रो कौन है मो बिन्नी रो? ମୁଁ ଆପଣଙ୍କୁ କହି बाबा कोले मगल ओ बाबा मुझे मारी जी कौन है बिन्नी रो बाबा? ମଉସା ଶୁଣିବେ ଶୁଣନ୍ତୁ। ଦୁଃଖ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ମଉସା ମୁଁ ତ ଦିଲ୍ଲୀକି ସବୁ କଥା ବୁଝେଇ ଦେଇଛି। ଆଉ ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଦିଲ୍ଲୀର ଯାହା କ୍ଷୟ ତାହାକୁ କେବେ କେହି ଚାହିଁଲେ ବି ପୂରଣ କରିପାରିବେନି। କିନ୍ତୁ ବାକି ଜୀବନ କାଟିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଦିଲ୍ଲୀକି ମିଳିଯିବ। ନମସ୍କାର। କ'ଣ ହେଲା? ଆଜ୍ଞା ଏମାନେ ସୁଜନପୁର ଗାଁରୁ ଆସିଛନ୍ତି ଆଜ୍ଞା। କାଲି ରାତିରେ ଜଣେ ଅସାମାଜିକ ବ୍ୟକ୍ତି ଏ ଝିଅକୁ ଦୁଷ୍କର୍ମ କରିଛି ଆଜ୍ଞା। ଆଚ୍ଛା ଠିକ୍ ଅଛି। ଏଥି ସମ୍ପର୍କ କ'ଣ କାଗଜପତ୍ର ଆଣିଛନ୍ତି? ଆଜ୍ଞା ଇଏ ଆପ୍ଲିକେସନ୍ ଫର୍ମ ଆଉ ଏତଲାର କପି ଆଜ୍ଞା। ଥ୍ୟାଙ୍କ ୟୁ। ଆଚ୍ଛା ମୁଁ ଆକୁ ରେଜିଷ୍ଟ୍ରେସନ୍ କରି ଆମ DLS ଅଫିସ୍ ଆଉ ସ୍ୱାଇଁ ବାବୁ ଜୁନିୟର କ୍ଲର୍କ ଅଛନ୍ତି, ମୁଁ ତାଙ୍କ ପାଖକୁ ପଠାଇ ଦେଉଛି। ତାଙ୍କର ଏ ଭିକ୍ଟିମ୍ କମ୍ପେନସେସନ୍ଟା ଶୀଘ୍ର ସେ ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରି ବ୍ୟବସ୍ଥା କରିବେ ତାକୁ କେମିତି ପେମେଣ୍ଟ କରାଯିବ। ଭିକ୍ଟିମ୍ କମ୍ପେନସେସନ୍ଟା ବ୍ୟସ୍ତ ହେବା କିଛି ନାହିଁ। ଆଚ୍ଛା ଦୀପକ ବାବୁ ଆଉ କ'ଣ ଅଛି? ଆଜ୍ଞା
ବିକାଶ ବ୍ୟାଙ୍କ ଋଣ କରିଥିଲେ ସେ ସୁଝି ନ ପାରିବାରୁ ବ୍ୟାଙ୍କ ବାଲା ତାଙ୍କୁ ନୋଟିସ୍ କରିଛନ୍ତି ତାଙ୍କ ଘରଠୁ ନିଲାମ କରିବା ପାଇଁ। ବ୍ୟାଙ୍କର କହିଥିଲି ଆପଣ ସାଙ୍ଗରେ ଦବିଲ ଫଟାଣିକୁ ଆଣିଛନ୍ତି ତ? ସାର୍ ଏଇଟା ହେଉଛି ମୋ ଘରର ଖତିଆନ ଆଉ ଏଇଟା ହେଉଛି ବ୍ୟାଙ୍କ ନୋଟିସ୍ ସାର୍। ଆଚ୍ଛା ଠିକ୍ ଅଛି ବିକାଶ ବାବୁ, ଆମର ପ୍ରତି ମାସରେ ଠିକ୍ PL କରାଯାଉଛି। ଆପଣଙ୍କର ଏ ନୋଟିସ୍ଟାକୁ ମୁଁ ରେଜିଷ୍ଟ୍ରେସନ୍ ବି କରିଦେଉଛି। ବ୍ୟାଙ୍କର କର୍ମକର୍ତ୍ତାକୁ ଡାକି ଆପଣଙ୍କର ଏ ବ୍ୟାଙ୍କ କେସ୍ଟା ବି ମଧ୍ୟ ଏଠି ଫଇସଲା କରାଯିବ। ଆଚ୍ଛା ଦେବ ବାବୁ, ଆଉ କ'ଣ କିଛି ଅଛି କି ବାବୁଙ୍କର? ଆଜ୍ଞା ତାଙ୍କର ଏକ ସହର ଜମିକି ଜୋର ଜବରଦଖଲ କରିଛି। ସାର୍ ଏଇଟା ସେ ସହର ପାଖ ଜମିର ଖତିଆନ ଆଜ୍ଞା। ଆଜ୍ଞା ମୋ ନାଁରେ ଅଛି ଆଜ୍ଞା। ଆଚ୍ଛା ଠିକ୍ ଅଛି, ଏଇଟାକୁ ମଧ୍ୟ ମୁଁ ରେଜିଷ୍ଟ୍ରେସନ୍ କରିଦେଉଛି। ତାକୁ ନୋଟିସ୍ କଲା ପରେ ଆପଣ ଜମି ମଧ୍ୟ ବେଦଖଲରୁ ମୁକ୍ତ ହେଇଯିବ। ବାବୁ ଆମେ ଗରିବ ଲୋକ, ଆମକୁ ନ୍ୟାୟ ଟିକେ ଚାହୁଁଛୁ, ନ୍ୟାୟ ଟିକେ ଦିଅ ବାବୁ, ଆମେ ଗରିବ ଲୋକ। ନିଶ୍ଚିତ ଅଳ୍ପ ସମୟ ଭିତରେ ଆପଣ କେସ୍ ପଇସା ଲାଗିବ, ଧୈର୍ଯ୍ୟ ରଖନ୍ତୁ। ବ୍ୟାସ୍ କରନ୍ତୁ। ସାବିତ୍ରୀ ସାବିତ୍ରୀ ସେ ବିଛଣାରେ ପଡ଼ି ପଡ଼ି ମୋତେ ଆଉ ଭଲ ଲାଗୁନି। ଆମେ ଚାଲ ଘରକୁ ପଳେଇ ଯିବା ସାବିତ୍ରୀ। ଆମ କତିରେ ତ ଗୋଟିଏ ଟଙ୍କା ନାହିଁ, ଏଠି ପଡ଼ି ପଡ଼ି ମରିବା ଅପେକ୍ଷା ଆମେ ଚାଲ ଆମ ଘରକୁ ପଳେଇ ଯିବା। ବାପା, ମୁଁ ସାନ ବାପାଙ୍କୁ କଲ୍ କରିଛି, ସେ ଆସୁଥିବେ। ଆରେ ମା, କାହିଁକି ତାକୁ କଲ୍ କରୁରେ ମା? କାହିଁକି ତାକୁ ଡାକୁଛୁ? ସେ ଆସିବନି ଲୋ। ଭାଇ ତମର ଅବସ୍ଥା? ଆକାଶ, ତମ ଭାଇଙ୍କୁ ଟ୍ରକ୍ ଧକ୍କା ଦେଲା। ତାଙ୍କ ଭାଗ୍ୟ ଭଲ, ସେ ବଞ୍ଚିଗଲେ। ଯେତେବେଳେ ତ ଦେଖିବ ଖାଲି ଅନ୍ୟ ମନସ୍କ ରହିଲେ। ବାଟରେ ଗଲାବେଳେ ହଜାର କଥା ଚିନ୍ତା କର। ଆଉ ଆକ୍ସିଡେଣ୍ଟ ହବନି ତ ଆଉ କ'ଣ ହବ? ହଁ ସାନ ବୋଉ, ହଁ ସେ ଗାଡ଼ି ବାଲାର ମୋଟେ ଦୋଷ ନାହିଁ, ସବୁ ଭୁଲ ପରା ମୋର। ଏଇ ତ ସବୁବେଳେ ଖାଲି ମୋ କଥା ଖରାପ ଭାବିଲ, ସେଇଥିପାଇଁ ମୁଁ ତମକୁ କିଛି କହେନା। ଆକାଶ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ତମେ ଜଲ୍ଦି ଆସ। ଭାଇ ହସ୍ପିଟାଲରେ ରହିଲେ ତ ବହୁତ ପଇସା ଖର୍ଚ୍ଚ, ତେଣୁ ନେଇ ଘରକୁ ପଳେଇ ଚାଲ। ଆଜ୍ଞା ସେତେ ପଇସା ନାହିଁ, ହେଲେ ମୁଁ ବିନି ଆକାଉଣ୍ଟକୁ ପଠେଇଦେବି। ଆସୁଛି ଭାଇ। ଇଏ ପୁରା ପୁରା ଭାଇ, ଆମେ ଦି ଭାଇ ଗୋଟେ ମା ପେଟର, ଗୋଟାଏ ନାହିଁ ଦି ଖଣ୍ଡ। ଏ ସାବିତ୍ରୀ, ଦେଖିଲ ଦେଖିଲ ସାବିତ୍ରୀ, ଏ ଭାଇଟାକୁ ମରଣ ଯନ୍ତ୍ରରେ ପକେଇ ସେ କେମିତି ଛାଡ଼ି ଚାଲିଗଲା। ଦେହ ଟିକେ ଖରାପ ହେଲେ ମୁଁ ରାତି ସାରା ଜଗି ବସେ, ନ ଖାଇବି ପାଖରେ ବସେ। ସିଏ ଆମକୁ ଏ ଅବସ୍ଥାରେ ଛାଡ଼ି ଚାଲିଗଲେ। ସାବିତ୍ରୀ, ଆମେ ଚାଲ ଘରକୁ ପଳେଇ ଯିବା। ସାବିତ୍ରୀ, ତମର ଏ ଅବସ୍ଥାରେ ଆମେ ଘରକୁ ଯାଇ କ'ଣ କରିବା? ତମେ ଦି ଜଣ ଏଠି ଥାଅ, ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କରି ଶୀଘ୍ର ଆସିବି। ଏଇଠି ଥାଅ, ସାବିତ୍ରୀ,
ମାଗିବା ଏ ବାବୁ पहुँचल ना ओके आमर भी लेट होगा हाँ ठीक अच्छे अच्छा कहल तुमको कौन भल लगे चॉकलेट अरे बाबा हाँ ठीक अच्छे जिते शीघ्र आस आज गोटे टी पठे ओके रोची बाय राहुल फोन करथिला ना दूसरी फोन करथिला ठीक अच्छे मो तो मना करनी किंतु मते सुझेबार अच्छा सब लोग ताले मोर घरे गोटे स्त्री थाउ थाउ आउ गोटे झुक तो सब बेले कहतो हे आउ कहिले कोना दोस्त होई गला मोर ता तमे कोन कहबो ताऊ तम पाई मो मनरे बहुत सारा घृणा होई गला तमे आज तो बागर हैला दिन ठारू कोउरा मते बाहर को बुलै नै छ कोउरा मते बसी खंडा कथा है छ ना जेते बेल तो देखिबो बाबू खाली फोन रे व्यस्त थिबे आउ कहिबो कना दोस्त होचे मोर ये काका थी तमे त मिल माइंड मु केबे जान नथि कुर्तो कानी तमे को महापुरुष की ठीक আছে तम सहित मु आवाज करवाई
ବୁଝିବାକୁ ଚେଷ୍ଟା କର। ବେଶ ବୁଝିଛି ମୁଁ ଆକାଂକ୍ଷା ମହାପାତ୍ର ଘରେ ଯାହା ନିଷ୍ପତ୍ତି ଦିଏ ସେଥିରୁ କେବେ ହେଲେ ବି ଓଳି ଯାଇନି ମୋର ଡିଭୋର୍ସ ଦରକାର ପ୍ଲିଜ୍ ଆଜ୍ଞା ପ୍ଲିଜ୍ ତମ ନିଷ୍ପତ୍ତି ବଦଳି ଦିଅ ତାହେଲେ ତମକୁ ମୁଁ ବଞ୍ଚି ପାରିବିନି। କାହିଁକି ତମ ରୂପେ ଅଛି ନା ମୁଁ ତ ପୁରୁଣା ହେଇଗଲିଣି ତମ ପୁରୁଷ ମାନଙ୍କର ଗୋଟେ ଦୋଷ ତେଣୁ ତମ ଭଳି ପୁରୁଷ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତରେ ଠିକ୍ ଅଛି ତମେ ତ କେତେ ଠୁଲା କରୁଛ ତାହେଲେ ବି ମୋର ଶେଷ ନିଷ୍ପତ୍ତି ମୁଁ ଆଉ ତମ ପାଖରେ ସରିଗଲା ଆମ ସମ୍ପର୍କ ସରିଗଲା ଭାଙ୍ଗିଗଲା ଭଲ ପାଇବାର ସେତୁ ଫେରିଗଲା ଆଶା ଭରସାର ସେତୁ ଆଜିଠୁ ଆମ ତମ ବାଟ ଅଲଗା ଆଉ ମୋ ବାଟ ବି संघर सभापति विचित्रा 5 टଙ୍କା अर्पण କରିଛନ୍ତି तत्सह संगे आडभोकेट इतिहास लेंका 101 ଟଙ୍କା अर्पण କରିଛନ୍ତି आम्बे ताकू सादर ग्रहण कलु नाट्यकार श्रीकांत कुमार स्वाई को अरे माँ तू आकाश आकाश को तू सहित आसी ना ନାଇଁ ଡାଡି ମୋ ତ କେହି ବି ଆସିନାହାନ୍ତି ମୁଁ ସବୁଦିନ ପାଇଁ ଆକାଶକୁ ଛାଡ଼ି ଚାଲି ଆସି आकांक्षा अरे माँ तू ये कौन कौन आकांक्षा ମୁଁ ଠିକ୍ କହୁଛି ଡାଡି ଆକାଶଙ୍କ ଠାରୁ ସବୁ ସମ୍ପର୍କ ମୁଁ ତୁଟେଇ ନେଇ ଆସି ସେ ଘରକୁ ମୁଁ କେବେ ବି ଫେରିକି ଯିବି अरे तू तो निज इच्छा भल पाई आकाश को बह पुणी ए तोर असुविधा क्यों रहा माँ ଡାଡି ଆପଣ ବୁଝିପାରୁନାହାନ୍ତି କାହିଁକି ଆକାଶ ମୋ ମନରେ ଆଉ ମୋ ପାଇଁ ଭଲ ପାଇବା ନାହିଁ ତାଙ୍କର ଆଉ ଗୋଟେ ଝିଅ ସହିତ ଖରାପ ସମ୍ପର୍କ ଅଛି ତମେ କୁହ ଡାଡି ଏସବୁ ଜାଣିଲା ପରେ ମୁଁ କେମିତି ସେ ଘର ରହିବି ତେଣୁ ମୁଁ ନିଷ୍ପତ୍ତି ନେଇଛି ମୁଁ ଆକାଶଙ୍କ ଠାରୁ ଡିଭୋର୍ସ ନେବି ଡାଡି तोर केते वर्ष अरे तू थे तो डाड़ी की पचारि पार्लुनी ଡାଡି चुप कर हाँ खाली मत गाड़ी बोली अरे तो माटा बची थिला बेले आम भीतर केते जे कली बड़ माने आमे कोन अलगा हो जाइछु अरे घर करथिले पत्थर पड़िले सही तू तो पत्थर किए भी सही पारनु घर कौन करू ଡାଡି ଆପଣ ମୋ କଥା ବୁଝିପାରୁନାହାନ୍ତି କାହିଁକି कौन बुझेबी मते कौन बुझाइबू अरे दुहिता दुई कुल को हिता अरे गोटे कथा मन तू माँ नारी को सुंदर करे सिंदूर आउ गर्व गौरव आई दिए तार मथार सिंदूर जदि माँ सेटा हजि जाए ये समाज ताकू चरित्रहीना कलंकी ଡାଡି ଦିନ ମାସେ ମୋତେ ଘଣ୍ଟାଏ ସମୟ ଦେବେ ଯେତେବେଳେ ଦେଖିବେ ଅଫିସ୍ ଆଉ ଯୋଉ ଘଣ୍ଟାଏ ସମୟ ପାଇବେ ସେ ଝିଅ ତ ଫୋନ୍ ଦେଖ ଡାଡି ଏସବୁ ପାଇଁ କ'ଣ ମୁଁ ଦାୟୀ स्त्री निज स्वामी को निज
ନିଜ ଅକ୍ତିଆରରେ ରଖିପାରୁନୁ? ଆରେ ହଁ, ସେ ହେଉଛି ପ୍ରକୃତ ସ୍ତ୍ରୀ, ଯିଏ ନିଜ ବିପଥଗାମୀ ସ୍ୱାମୀକୁ ଭୁଲ ବାଟରୁ ଠିକ ବାଟକୁ ଆଣିପାରେ। ମୁଁ କିନ୍ତୁ ଏସବୁ ପାରିବିନି ଡାଡି। ଆରେ ପାରିବୁନି ଯଦି ବାହା ହଉଥିଲୁ କାହିଁକି? ସାତ ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହେବା ପାଇଁ ଆକାଶକୁ କଥା ଦେଉଥିଲୁ। ଶୁଣ ଡାଡି, ତମେ ଭଲ ଭାବରେ ଜାଣିଛ ମୁଁ ଥରେ ଯାହା ନିଷ୍ପତ୍ତି ନିଏ ସେଥିରୁ କେବେ ହେଲେ ବି ଓହଳି ଯାଏ। ଯେତେ ଜଲ୍ଦି ପାରୁଛ ସେ ଆକାଶ ଠାରୁ ମୋ ଡିଭୋର୍ସଟା ଫାଇନାଲ କର। ତା ନହେଲେ ମୁଁ ସତ କହୁ ଡାଡି, ମୁଁ ସୁଇସାଇଡ୍ କରିଦେବି। अरे वाह आकांक्षा, ଆପଣଙ୍କର ସବୁ ସମସ୍ୟା ସମାଧାନ କରି ଆପଣ ଜମି ଜମା ଆପଣଙ୍କ ଝିଅର ବିନିର କ୍ଷତିପୂରଣ ରାଶି ସବୁ ବିନା ମୂଲ୍ୟରେ ମ୍ୟାଡ଼ାମ୍ ନମସ୍କାର। ଏ ଆକାଶ ବାବୁ, ଏ ଆକାଂକ୍ଷା ଆପଣଙ୍କର ଆକାଶ ଆପଣଙ୍କର ମତ କ'ଣ? ଆକାଂକ୍ଷା ଆପଣଙ୍କର ମତ କ'ଣ? ନାଇଁ ମ୍ୟାଡ଼ାମ୍, ଆମେ ସବୁଦିନ ପାଇଁ ସାଥି ହେଇକି ରହିବୁ। ଥ୍ୟାଙ୍କ ୟୁ ଆକାଶ, ଥ୍ୟାଙ୍କ ୟୁ ଆକାଂକ୍ଷା। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍। ଆଉ ଯେମିତି ମୁଁ ପୁନର୍ବାର ଶୁଣିବିନି ଯେ ତମର ନିଷେଧ ହେଇଛି। ଆଉ ଶୁଣ, ଖାଲି ଏତିକି ନୁହେଁ, ତମ ପାଇଁ ଗୋଟେ ବଡ଼ ସରପ୍ରାଇଜକୁ ନେଇକି ଆସିଛି। ଉଷା ଆସନ୍ତୁ। ଭାଉଜ ମୋତେ କ୍ଷମା କରିଦିଅ ଭାଉଜ। ମାଆଟିଏ ଥିଲେ ସିନା କାହାକୁ କେମିତି ବ୍ୟବହାର କରାଯାଏ ମୋତେ ଶିଖେଇଥାନ୍ତା। ସାନ ଭଉଣୀ ଭାବିକି ମୋତେ କ୍ଷମା କରିଦିଅ ଭାଉଜ। अरे आकाश, तू पूरा ମୋ ମା ପେଟର ଭାଇ। କଂଗ୍ରାଚୁଲେସନ୍ ଆକାଶ ବାବୁ, ଆକାଂକ୍ଷା ମ୍ୟାଡ଼ାମ୍। ଆପଣ ମିଳିମିଶି ରହିବେ। ତା ପୂର୍ବ ବିବାଦକୁ ନେଇ ତାଙ୍କର ମିଳିମିଶି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍। ଏଇଟା ଭଲ କଥା, ଏସବୁ ଭଲ କଥା।